ଓମ୍ ନମଃ ଶ୍ରୀ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ମୁଁ ଜ୍ୟୋତିର୍ବିଦ ଦୀନବନ୍ଧୁ ନାୟକ ଆପଣମାନଙ୍କୁ ବୃହସ୍ପତି ଚଳନ, ଯାହାକି 2023 ଅପ୍ରିଲ 21 ତାରିଖରେ ଘଟିଛି, ତାରି ବିଷୟରେ କହିବାକୁ ଯାଉଛି। ବୃହସ୍ପତି ହେଉଛନ୍ତି ଗୋଟିଏ ଶୁଭ ଗ୍ରହ ଏବଂ ଏହି ଗ୍ରହର ଚଳନରେ 12ଟି ଯାକ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରଭାବିତ ହୋଇଥାନ୍ତି। ତ ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ମାନେ କିପରି ଭାବରେ ଏହା ଦ୍ୱାରା ପ୍ରଭାବିତ ହେବେ। ମେଷ ରାଶିକୁ ବୃହସ୍ପତି ଚଳନ କରିଥିବା ହେତୁ ମେଷ ରାଶି ଜାତ ବ୍ୟକ୍ତି ମାନଙ୍କର ଜନ୍ମ ବୃହସ୍ପତି ଏବଂ ଏହି ବୃହସ୍ପତି ନବମ ଅର୍ଥାତ୍ ଭାଗ୍ୟସ୍ଥାନ ଓ ଦ୍ୱାଦଶ ବ୍ୟୟସ୍ଥାନର ଅଧିପତି ହେବା ଯୋଗୁଁ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ଶୁଭ ଫଳ ଅପେକ୍ଷା ଅଶୁଭ ଫଳର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଜନ୍ମ ବୃହସ୍ପତି ହେଲେ ଫଳସ୍ୱରୂପ ଧନ ଓ ବୁଦ୍ଧିର ବିନାଶ କରିଥାଏ, ସ୍ଥାନ ଭ୍ରଷ୍ଟ କରିଥାଏ, ବହୁ କଳହ ଘଟେ ଏବଂ ଦୂରସ୍ଥ ସ୍ଥାନକୁ ଅଯଥାରେ ଯାତ୍ରା ଘଟେ। ତଥାପି ଜନ୍ମ ବୃହସ୍ପତି ହେଲେ ମଧ୍ୟ ଏହାର ଫଳ କେତେକାଂଶରେ ପ୍ରଶମିତ ହେବ, କାରଣ ଯେଉଁଦିନ ବୃହସ୍ପତି ଚଳନ ଘଟିଛି ସେଇ ଦିନର ଚନ୍ଦ୍ର ହେଉଛନ୍ତି ମେଷଚନ୍ଦ୍ର, ଅର୍ଥାତ୍ ମେଷଚନ୍ଦ୍ର ଥିବା ହେତୁ, ଅର୍ଥାତ୍ ଜନ୍ମଚନ୍ଦ୍ର ଥିବା ହେତୁ ବୃହସ୍ପତି ଚଳନ ବିଶେଷ ଭାବରେ କ୍ଷତିକାରକ ହେବ ନାହିଁ। ତାତ୍ପର୍ଯ୍ୟ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଦ୍ୱାଦଶ ବୃହସ୍ପତି ଅଷ୍ଟମ ଏବଂ ଏକାଦଶ ସ୍ଥାନର ଅଧିପତି। ଦ୍ୱାଦଶ ବୃହସ୍ପତି ସମସ୍ତେ କହନ୍ତି ବହୁତ କ୍ଷତି କରାଇଥାଏ ବୋଲିକିରି, ତଥାପି ଏହା ସ୍ଥାନଭ୍ରଂଶ କରାଏ ଏବଂ କୁମାର୍ଗରେ ନେଇଯାଏ, ଖରାପ ବାଟରେ ପରିଚାଳିତ ହୋଇ ଦୁଃଖ ଭୋଗ କରେ। ଏହା ହେଉଛି ଦ୍ୱାଦଶ ବୃହସ୍ପତିର ଫଳ। କିନ୍ତୁ ମେଷ ରାଶିକୁ ହେଉଥିବା ହେତୁ ଏବଂ ମେଷ ଚନ୍ଦ୍ର ରହିଥିବା ହେତୁ ଏ ଫଳ ସାମାନ୍ୟ ଭାବରେ ଲାଘବ ହୋଇବ। ତାପରେ ଜାଣିବା ମିଥୁନ ରାଶିର ବୃହସ୍ପତି ଚଳନ ଏକାଦଶ ହେଉଛନ୍ତି ଏବଂ ସପ୍ତମ ଓ ଦଶମ ସ୍ଥାନର ଅଧିପତି ହେତୁ ଅନେକ ଅନେକ ଶୁଭ ଫଳ ହିଁ ପ୍ରଦାନ କରିବେ। ବୃହସ୍ପତି ଏକାଦଶରେ ସ୍ଥାନ ଲାଭ କରାଏ, ସ୍ୱାସ୍ଥ୍ୟର ଉନ୍ନତି ଘଟାଏ। ସପ୍ତମ ଏବଂ ଦଶମ ବିବାହ ଏବଂ କାର୍ଯ୍ୟର ସ୍ଥାନରେ ବୃହସ୍ପତି ଅଧିପତି ହେଉଥିବା ହେତୁ ଏହି ଭାବକୁ ପ୍ରଭାବିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବାର ସମ୍ଭାବନା ବହୁତ ଏବଂ ମାଙ୍ଗଳିକ କାର୍ଯ୍ୟ ନିଜର ନିଜ ପ୍ରିୟଜନ ମାନଙ୍କର ହବାର ସମ୍ଭାବନା ବହୁତ ଅଧିକ। ତତ୍ପରେ ଜାଣିବା ରାଶି ଚକ୍ରର ପରବର୍ତ୍ତୀ ରାଶି କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିରେ ଦଶମ ବୃହସ୍ପତି ଷଷ୍ଠ ଏବଂ ନବମ ସ୍ଥାନର ଅଧିପତି ହେତୁ କର୍କଟ ରାଶିକୁ ସାମାନ୍ୟ ଭାବରେ ପ୍ରଭାବିତ କରିବେ। ସ୍ଥାନ ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି ଯାକ ଉପରେ ବୃହସ୍ପତିଙ୍କର ନକାରାତ୍ମକ ପ୍ରତିକୂଳ ପ୍ରଭାବ ପଡ଼ିବ ଏବଂ ଷଷ୍ଠ ଏବଂ ନବମ ଭାବର ଅଧିପତି ହେତୁ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ ଏବଂ ଭାଗ୍ୟ ସାମାନ୍ୟ ଭାବରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବ। ତତ୍ପରେ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ନବମ ବୃହସ୍ପତି ପଞ୍ଚମ ଓ ଅଷ୍ଟମ ସ୍ଥାନର ଅଧିପତି। ନବମ ବୃହସ୍ପତି ହେଲେ ନିପୁଣତା ଲାଭ ହୁଏ, ପୁତ୍ର ଲାଭ ହୁଏ, ଧନ ଲାଭ ହୁଏ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମଧ୍ୟ ହୁଏ। ଏବଂ ପଞ୍ଚମ ଏବଂ ଅଷ୍ଟମ ସ୍ଥାନର ଅଧିପତି ହେତୁ ନିଶ୍ଚିତ ଭାବରେ ପଞ୍ଚମ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯେଉଁମାନଙ୍କର ଅଛି ପାରଦର୍ଶିତା ଦେଖେଇ ପାରୁନଥିଲେ, ସେମାନେ ତାଙ୍କର ପାରଦର୍ଶିତାକୁ ନିପୁଣ ଭାବରେ, ପ୍ରାଞ୍ଜଳ ଭାବରେ ପ୍ରଦର୍ଶନ କରିବେ ଏବଂ ଲୋକାଚନରେ ଯଶ ଏବଂ ସମ୍ମାନ ପ୍ରାପ୍ତି ହେବେ। ତତ୍ପରେ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶିର ଅଷ୍ଟମ ବୃହସ୍ପତି ଚତୁର୍ଥ ଓ ସପ୍ତମ ସ୍ଥାନର ଅଧିପତି ହେତୁ ବୃହସ୍ପତି ଏ ରାଶିରେ ସାମାନ୍ୟ ଭାବରେ ପ୍ରତିକୂଳ ଫଳ ଦେବେ। ବନ୍ଧନ, ବ୍ୟାଧି, ଶୋକ, ମାର୍ଗକ୍ଲେଶ ଅଷ୍ଟମ ବୃହସ୍ପତି ସାଧାରଣତଃ କରିଥାନ୍ତି ଏବଂ ଚତୁର୍ଥ ଅର୍ଥାତ୍ କେନ୍ଦ୍ର, ସପ୍ତମ ମଧ୍ୟ କେନ୍ଦ୍ର, କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଥିବା ହେତୁ ବିଷମ ରାଶିରେ ଚଳନ ହୋଇ ଅଧିକା ଅଶୁଭତ୍ୱ ଫଳ ମିଳିପାରେ। ତେଣୁକରି ଏହାର ଏଇ ଭିଡ଼ିଓର ଅନ୍ତିମ ପର୍ଯ୍ୟାୟରେ ବୃହସ୍ପତିଙ୍କ ଯୋଉ ପ୍ରତିକାର କୁହାଯାଇଛି ତାକୁ ଦେଖନ୍ତୁ। ତାପରେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ସପ୍ତମ ବୃହସ୍ପତି ତୃତୀୟ ଏବଂ ଷଷ୍ଠ ସ୍ଥାନର ଅଧିପତି। ସପ୍ତମ ବୃହସ୍ପତି ହେଲେ ବହୁତ ହିଁ କିଛି ଶୁଭ ଫଳ ମିଳିଥାଏ। ଏଇ ବୃହସ୍ପତି ଚଳନ ର ଲାଭ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିନ୍ତ ଭାବରେ ଉଠେଇବେ। ଏଠାରେ ତାଙ୍କର ଶୟନ, ରତିସୌଖ୍ୟ, ଧନ, ଖାଦ୍ୟ ସୌଖ୍ୟ ଏବଂ ଭୋଗବିଳାସ, ଉତ୍ତମ ଯାନବାହନ ଓ ଉତ୍ତମ ବୁଦ୍ଧିଯୁକ୍ତ ହେବ। ତୃତୀୟ ଏବଂ ଷଷ୍ଠ ସ୍ଥାନର ଅଧିପତି ହେତୁ ଶତ୍ରୁମାନେ ନିପାତ ହେବେ ଏବଂ ତୃତୀୟ ସ୍ଥାନ ହେତୁ ବନ୍ଧୁ, ଭାତୃ ଏବଂ ପରିଜନ ମାନଙ୍କ ତରଫରୁ ଏମାନେ ନିଶ୍ଚିତ ଭାବରେ ସହଯୋଗ ଏବଂ ସହାନୁଭୂତି ମଧ୍ୟ ପ୍ରାପ୍ତ କରିବେ। ତାପରେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ଷଷ୍ଠ ବୃହସ୍ପତି ଦ୍ୱିତୀୟ ଓ ପଞ୍ଚମ ସ୍ଥାନର ଅଧିପତି ହେତୁ ବିଛା ରାଶି ମଧ୍ୟ ବୃହସ୍ପତି ଚଳନରେ ବିଶେଷ ଭାବରେ ପ୍ରଭାବିତ ହେବ। ବୃହସ୍ପତି ଚଳନ ବିଛା ରାଶି ପାଇଁ ଟିକେ ନୈରାଶ୍ୟଜନକ ଘଟାଇବ। ପରର ସୁଖରେ ଦୁଃଖିତ ହେବେ, ଈର୍ଷା ଭାବ ବଢିବ ଏବଂ ମିତ୍ରମାନେ ଆପଣମାନଙ୍କ ଠାରୁ ଅର୍ଥାତ୍ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ଠାରୁ ମିତ୍ରମାନେ ଆଗକୁ ଚାଲିଯିବେ। ବିଛା ରାଶି ଲୋକମାନଙ୍କ ମନରେ କ୍ଷୋଧ ଏବଂ କ୍ରୋଧ ଜାତ ହେବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଗୁରୁଜନ ମାନଙ୍କର ଆଶୀର୍ବାଦ ନିଅନ୍ତୁ, ବୃହସ୍ପତି କଷ୍ଟ ଲାଘବ କରିବେ। ତାପରେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶିର ପଞ୍ଚମ ବୃହସ୍ପତି ଲଗ୍ନ ଏବଂ ଚତୁର୍ଥ ସ୍ଥାନର ଅଧିପତି। କିଙ୍କରତି ଗ୍ରହାସରୁ ଯଶ କେନ୍ଦ୍ର ବୃହସ୍ପତି କେନ୍ଦ୍ର ସ୍ଥାନର ଅଧିପତି ଏବଂ ପଞ୍ଚମ ସ୍ଥାନକୁ ଯାତ୍ରା କରିଛନ୍ତି। ବର୍ତ୍ତମାନ ସବୁଠାରୁ ଅଧିକ ଲାଭବାନ ହେବେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ। ଏଠାରେ ଉତ୍ତମ କାର୍ଯ୍ୟ ଏବଂ ନୂତନ ଯାନବାହନ, ନୂତନ ଗୃହ ଏବଂ ବିଭିନ୍ନ ପ୍ରକାର ସୁଗୁଣ ଯୁକ୍ତ କରାଇବ। ଯଦି ଲୋକମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଆପଣଙ୍କର ପଛରେ ଆପଣଙ୍କର ଦୁର୍ଗୁଣ ଗାନ କରୁଥିଲେ, ବର୍ତ୍ତମାନ ସେମାନେ ଆପଣଙ୍କର ମିତ୍ର ହେଇଯିବେ ଏବଂ ଆପଣ ଯଶ ଗାନ କରିବାକୁ ଲାଗିବେ ଏବଂ ଯୋଉ କଳହ ଲାଗି ରହୁଥିଲା ସେ କଳହ ମଧ୍ୟ ଅନ୍ତ ଘଟିବ। ଏଠି ଅନେକ ଲୋକ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ମାନି ନେବେ। ଯେଉଁ ଶରୀର ଆପଣଙ୍କର ଅସୁସ୍ଥ ଥିଲା, ବର୍ତ୍ତମାନ ଶରୀର ସୁଖ ମଧ୍ୟ ଆପଣ ଲାଭ କରିବେ, ରୋଗ ମୁକ୍ତ ହୋଇଯିବେ। ତାପରେ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶିର ଚତୁର୍ଥ ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ସ୍ଥାନର ଅଧିପତି ହେତୁ ସାମାନ୍ୟ ଭାବରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ ମକର ରାଶି ଜାତ ବ୍ୟକ୍ତି ମାନଙ୍କର। ବନ୍ଧୁମାନଙ୍କ ହେତୁ ବିପଦ ଆପଣଙ୍କୁ ଭୋଗ କରିବାକୁ ପଡିପାରେ। ମନ ଅସ୍ଥିର ଏବଂ ଅଶାନ୍ତି ହୋଇପାରେ। ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି ଏବଂ ଅଯଥା ଅର୍ଥ ବ୍ୟୟ ହୋଇପାରେ। ଏଣୁ ଗୁରୁଜନ ମାନଙ୍କ କଥା ମାନନ୍ତୁ, ଗୁରୁଜନ ମାନଙ୍କୁ ସମ୍ମାନ ଦିଅନ୍ତୁ। ଦେବଗୁରୁ ବୃହସ୍ପତି ନିଶ୍ଚିନ୍ତ ଭାବରେ ଆପଣଙ୍କର କଷ୍ଟକୁ ଲାଘବ କରିବେ। ତାପରେ ଜାଣିବା କୁମ୍ଭ ରାଶି ଜନ୍ମଜାତ ବ୍ୟକ୍ତି ବିଶେଷ ମାନଙ୍କର ବୃହସ୍ପତି ଚଳନର ଫଳ। କୁମ୍ଭ ରାଶି ପାଇଁ ତୃତୀୟ ବୃହସ୍ପତି ଏକାଦଶ ଓ ଦ୍ୱିତୀୟ ସ୍ଥାନର ଅଧିପତି ହେତୁ ଏଇ ବୃହସ୍ପତି ଚଳନ ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ, କାର୍ଯ୍ୟରେ ବାଧାବିଘ୍ନ ଦେବ, ସ୍ଥାନ ଭ୍ରଂଶ କରିପାରେ ଏବଂ ଆୟ ଅପେକ୍ଷା ବ୍ୟୟକୁ ଅଧିକ କରିପାରେ। ସତର୍କ ରହିବେ, ସଂଯମ ରହିବେ। ବାକ୍ ସଂଯମତା ବିଶେଷ ଭାବରେ ବର୍ତ୍ତମାନ ଜରୁରୀ, ନଚେତ୍ ଅଯଥା କଳହକୁ ଆପଣ ନିମନ୍ତ୍ରଣ କରିବେ। ଗୁରୁ ଲୋକମାନଙ୍କର, ପିତୃ ଲୋକମାନଙ୍କର ଆଶୀର୍ବାଦ କାମନା କରନ୍ତୁ। ବୃହସ୍ପତି କଷ୍ଟ ଲାଘବ କରିବେ। ମୀନ ରାଶି ସମ୍ପର୍କରେ ଜାଣିବା। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଦୀର୍ଘଦିନ ଧରି ମୀନ ରାଶିରେ ଯେଉଁ ଅସଙ୍ଗତି ପରିସ୍ଥିତି ଲାଗି ରହିଥିଲା, ଯେଉଁ ମାନସିକ ଯନ୍ତ୍ରଣାରେ ଆପଣମାନେ ଦିନ ଅବ୍ୟାହତ କରୁଥିଲେ, ବର୍ତ୍ତମାନ ତା ଦେହରୁ ଆପଣଙ୍କୁ ନିବୃତ୍ତି ମିଳିବ। ସୁଖ ସମୟ ଆପଣଙ୍କର ଆରମ୍ଭ ହେଇସାରିଛି ବୃହସ୍ପତି ଚଳନରେ। ଦଶମ ଏବଂ ଏକାଦଶ ସ୍ଥାନର ଅଧିପତି ମୀନ ରାଶିର ଅଧିପତି ମଧ୍ୟ ବୃହସ୍ପତି। ଦଶମର ଅଧିପତି ହେତୁ କାର୍ଯ୍ୟକ୍ଷେତ୍ର ଏବଂ ଏକାଦଶ ମାନେ ଲାଭ ଅର୍ଥାତ୍ ଆୟର ସ୍ଥାନର ଅଧିପତି। କାର୍ଯ୍ୟ ମିଳିବ, ରୋଜଗାର ମଧ୍ୟ ହେବ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଯେତେବେଳେ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଗତି କରନ୍ତି ସେତେବେଳେ ଧନର ଆଗମନ କରାଇଥାନ୍ତି ଏବଂ ଭୋଗ ବିଳାସ ମଧ୍ୟରେ ଜୀବନକୁ ଅତିବାହିତ କରାଇଥାନ୍ତି। ଏଣୁ ଏ ବୃହସ୍ପତି ଚଳନ ମୀନରାଶି ଜାତ ବ୍ୟକ୍ତି ମାନଙ୍କ ପାଇଁ କି ବହୁତ ଭଲ ହିଁ ଅଛି। ଏଠାରେ ଶତ୍ରୁନାଶ ସହିତ ଆପଣ ମାନଙ୍କର ଯୋଉମାନେ ପ୍ରିୟ ଲୋକ ଶତ୍ରୁତା ଆଚରଣ କରୁଥିଲେ ସେମାନେ ମିତ୍ର ହେଇଯିବେ ଏବଂ ଶତ୍ରୁ ଲୋକମାନେ ଆପଣଙ୍କୁ ଦେଖି ଶଙ୍କା ଆଶଙ୍କାରେ ରହିଯିବେ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବୃହସ୍ପତିଙ୍କର ଚଳନର ଫଳ। ଯେଉଁ ରାଶି ମାନଙ୍କ ପାଇଁ କି ବୃହସ୍ପତି ଚଳନ ବିଶେଷ ଭାବରେ ଭଲ ନାହିଁ, ସେମାନେ ସମ୍ୟକ ପ୍ରତିକାର କରନ୍ତୁ। ଏହି ପ୍ରତିକାର କଲେ ଅନେକାଂଶରେ ଅଶୁଭତ୍ୱ କଟି ଶୁଭ ଫଳ ମିଳିଥାଏ। ବିଶେଷ ଭାବରେ କନ୍ୟା କୁମ୍ଭ ରାଶିଙ୍କ ପାଇଁ ପ୍ରତିକାର କରଣୀୟ। ବୃହସ୍ପତିଙ୍କ ମନ୍ତ୍ର ଓମ୍ ବ୍ରୁಂ ବୃହସ୍ପତେ ନମଃ ଏ ମନ୍ତ୍ର ଜପ କରିପାରନ୍ତି। 5ଟି ବୃହସ୍ପତିବାର ଗୁରୁବାର ହଳଦିଆ ଅନ୍ନ କରି ଖେଚେଡ଼ି କରି ନିଜେ ଖାଇପାରନ୍ତି, ପିଲାମାନଙ୍କୁ ବାଣ୍ଟି ପାରନ୍ତି ବା ବୃହସ୍ପତି ଇଷ୍ଟ ଦେବୀ ତାରା ଦେବୀଙ୍କୁ ଦର୍ଶନ କରିପାରନ୍ତି। ଜ୍ୟୋତିଷ ଲୋକଙ୍କୁ ଦାନ ମଧ୍ୟ କରିପାରନ୍ତି। ବୃହସ୍ପତି ଚଳନ ଆପଣଙ୍କ ପାଇଁ ମଙ୍ଗଳମୟ ଏ ଭିଡିଓଟି ଏଇଠାରେ ମୁଁ ଶେଷ କରୁଛି। ଅଧିକ ଜାଣିବାକୁ ଚାହୁଁଥିଲେ ମୋ ହ୍ୱାଟ୍ସଅପ୍ କୁ ମେସେଜ କରନ୍ତୁ। Date of birth, place of birth, time of birth ଦିଅନ୍ତୁ। ବୃହସ୍ପତି ଚଳନ ଯଦି ଗୋଚରରେ ଖରାପ ହୋଇଥାଏ ଏବଂ ଜାତକରେ ଭଲ ସ୍ଥାନରେ ଥାଏ, ତାହେଲେ ବୃହସ୍ପତି ଶୁଭାଶୁଭ ଫଳ ଦେବେ। ବୃହସ୍ପତି ଚଳନ ଯଦି ଗୋଚରରେ ଖରାପ ହୋଇ ଜାତକରେ ଭଲ ଥିବେ, ତାହେଲେ ମଧ୍ୟ ଶୁଭାଶୁଭ ଫଳ ମିଶ୍ରିତ ଭାବରେ ଦେବେ। ବୃହସ୍ପତି ଯଦି ଗୋଚରରେ ଭଲ ଏବଂ ଜାତକରେ ଆହୁରି ଭଲ ଅଛି, ତାହେଲେ ଅତି ଭଲ ଫଳ ହିଁ ଦେବେ। ତେଣୁ ଆପଣ ମାନେ ଜାତକ ପରୀକ୍ଷା ମଧ୍ୟ କୌଣସି ବିଶିଷ୍ଟ ଜ୍ୟୋତିର୍ବିଦ ମାନଙ୍କ ଠାରୁ ଆଲୋଚନା କରେଇ ନିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।